ଧରା ଅବତରଣ କରି ପୂଜା ପାଉଛନ୍ତି ଦୁର୍ଗତିନାଶିନୀ ମହିଷା ମର୍ଦ୍ଦିନୀ ମା ବୈଷ୍ଣବ ଦେବୀ। ଏ ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା କୋମନାଠାରେ ଜିଲ୍ଲାର ସର୍ବପୁରାତନ କୋମନା ବୈଷ୍ଣବ ଦେବୀ ମନ୍ଦିରରେ ବହୁତ ଜୋରସୋରରେ ଚାଲିଛି ପୂଜା ପାଠ। ଦେବୀପୀଠରେ ପ୍ରଜ୍ୱଳିତ ହୋଇଛି ହଜାର ହଜାର ଦୀପ। କେବଳ ଗ୍ରାମ ନୁହେଁ, ଅନେକ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ବୈଷ୍ଣବ ଦେବୀ ମନ୍ଦିରକୁ ଦର୍ଶନ ଲାଭ କରିବାକୁ ଆସୁଛନ୍ତି ଶ୍ରଦ୍ଧାଳୁ। ପୂଜା ମଣ୍ଡପରେ ସାଜସଜ୍ଜା ସହ ଆଲୋକତରଣ ଶ୍ରଦ୍ଧାଳୁଙ୍କୁ ବେଶ ବିଭୋର କରୁଛି। କୋମନା ସହର ସାରା ଝିଲମିଲ ଆଲୋକରେ ସୁସଜ୍ଜିତ ହୋଇଥିବା ବେଳେ ବୈଷ୍ଣବଦେବୀ ମଣ୍ଡପ ଲୋକଙ୍କୁ ଆକୃଷ୍ଟ କରୁଛି। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ବିଶ୍ୱ ଶାନ୍ତି ନିମିତ୍ତ ମାଙ୍କଠାରେ ପ୍ରାର୍ଥନା କରୁଛନ୍ତି। ସକାଳ ଓ ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଆଳତିରେ ହଜାର ହଜାର ଆବଳ ବୃଦ୍ଧ ବନିତାଙ୍କ ସମାଗମ ଏହାର ଏକ ବଡ଼ ଉଦାହରଣ ସୃଷ୍ଟି କରୁଛି ବୋଲି ପୂଜକ ସଦନ ତିୱାରୀ କହିଛନ୍ତି। ନବରାତ୍ରି ପର୍ବ ବୋଲେ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ମାଙ୍କ ପାଇଁ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳମୟ ଜୀବନ ପାଇଁ ମୁଁ କାମନା କରୁଛି। ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ଯେ ଦେଶ ସାରା ନବରାତ୍ରି ପର୍ବ ଚାଲିଛି। ଏ ନବରାତ୍ରିରେ ଆଜି ହେଉଛି ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆଜି ମହାଗୌରି ରୂପରେ ମାତା ପୂଜା ନିଅନ୍ତି। ଏଠି ବି ହଜାର ହଜାର ସଂଖ୍ୟାରେ ଆମର ଭକ୍ତମାନେ ଆସି ସମାବେଶ ହୋଇଛନ୍ତି। ବର୍ତ୍ତମାନ ଏଠି ଆରତୀ ହେବ ଓ ଏଠି ଦାଣ୍ଡିଆ ନୃତ୍ୟ ହୋଇ ଚାଲିଛି। ଓ ଏହି ନବରଦିନରେ ମାଆଙ୍କର ନବଦୁର୍ଗା ରୂପରେ ମାଆଙ୍କର ପୂଜା ହୋଇଥାଏ। ତ ଆଜି ଅଷ୍ଟମୀ ତିଥିରେ ମହାଗୌରୀ ରୂପରେ ମା ପୂଜା ନିଅନ୍ତି। ତ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଭକ୍ତମାନଙ୍କୁ ସମସ୍ତଙ୍କୁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ମଙ୍ଗଳମୟ ଜୀବନ ପାଇଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି। ଏଇଟା ନବରାତ୍ରି ଚାଲିଛି, ଏଇ ନବରାତ୍ରି ନଅ ଦିନ ମାଆଙ୍କର ଆଶୀର୍ବାଦ ସବୁ ଭକ୍ତକେ ଦରକାର ଅଛି। ଆଜି ମୁଁ ରାୟପୁର ନୁ କୁମନା ଆଇଛେ ଅଷ୍ଟମୀ ପୂଜା ଦର୍ଶନ ଲାଗି, ଗୁରୁଜୀଙ୍କ ଦର୍ଶନ ଲାଗି। ଇନ ନଦୀର ପୁରା ବିଶେଷ ପୂଜା ହେସି, ତାପରେ 251 ମନୋକାମନା ଜ୍ୟୋତି କଲେଜ ବି ଚାଲିଛେ। ମୁଇଁ ସବୁ ଓଡ଼ିଶାବାସୀକେ ଛତିଶଗଡ଼ବାସୀକେ ନବରାତ୍ର ପର୍ବର ବହୁତ ବହୁତ ବଧାଇ ଦେବି ଆର୍ ଧନ୍ୟବାଦ କରିବି। ଗୁରୁଜୀକେ ଆଭାର ବ୍ୟକ୍ତ କରିବି କି ସବୁ ଭକ୍ତକେ ଆଶୀର୍ବାଦ ମାଠୁ।